ଆସନ୍ତୁ ଶୁଣିବା ସଞ୍ଜୀବ ପାଢ଼ୀ ଯିଏକି ଯାତ୍ରା ସିଂହବାହିନୀଙ୍କ ନାଁରେ ପୁରା ଭୟଙ୍କର ଆସିଛି ତାଙ୍କ ନାଁରେ ଯାଇକି କମ୍ପ୍ଲେନ୍, ଯିଏକି କାନରେ ଶୁଣି ହେବନି ସେ କମ୍ପ୍ଲେନ୍। ଆସନ୍ତୁ ଶୁଣିବା। ଏଇଥିପାଇଁ ବାଇଟଟା ଆପଣମାନଙ୍କୁ କହୁଛି। ବର୍ତ୍ତମାନ ପାଇଁ ଯୋଉ ଭାଇରାଲ ଚାଲିଛି, ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ କୁମାର ପାଢ଼ୀ ଯୋଉ ଭଦ୍ର ରୂପରେ ଆସି ସୋସିଆଲ ମିଡିଆ ଆଗରେ ବର୍ତ୍ତମାନ ବାହାରି ପଡୁଛନ୍ତି, ମୁଁ ପିୟୁଷକୁ ଦେଇଦେଇଛି ଫର୍ଚୁନର ଗାଡି 70 55 ଲକ୍ଷ ଟଙ୍କା। ଭଦ୍ରମୁଖା ଗୋଟେ ଭାଇରାଲ କଳାକାରକୁ ମୁଁ ପ୍ରଥମେ ତ କୋଶ୍ଚିନ୍ କରିବି ସେ ପାଢ଼ୀ ବାବୁକୁ। ଭାଇ, ଓ ପାଢ଼ୀ ବାବୁ, ମତେ ଚିହ୍ନି ପାରୁଛ ମୁଁ କିଏ? ନେଇଯାଇଥିଲ ମତେ ତୁମ ସିଂହବାହିନୀ ବଡ ପାର୍ଟି କରିବା ଲୋଭରେ 5 ଲକ୍ଷ ଟଙ୍କା ଦରମାରେ। ତମର ଏମଡି ଫକ ଆଉ ତୁମେ ତୁମେ ପ୍ରଥମେ ମତେ ରିସିଭ୍ କରିକି ନେଇଥିଲ ବାଲେଶ୍ୱର ବସଷ୍ଟାଣ୍ଡରୁ ତୁମ ଆଖଡା ଘରକୁ। ଗୋଟେ ଅନୁଷ୍ଠାନରେ ଥିଲି, ମତେ ଲୋଭ ଦେଖେଇ ନେଇଗଲ 5 ଲକ୍ଷ ଟଙ୍କା ଦରମା କରି। ଦେଢ ମାସ ଖଟେଇଲ ବିନା ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ କରିନଥିଲି, ତମକୁ ଭରସା କରିକି, ତମକୁ ବିଶ୍ୱାସ କରି। ଏଇ ତ ହଉଛି ମଣିଷର ବିଶ୍ୱାସ, ଏଇ ତ ହଉଛି ଭରସା। ଭରସା କରିକି ତୁମ ପାଖରେ ଯାଇ ଚାକିରି କରିଥିଲି। ଦେଢ ମାସ ଖଟିବା ପରେ ମୋ ଜାଗାରେ ଆଣି ଅଲଗା ଲୋକ ଠିଆ କଲ। ମତେ କନ୍ଦେଇ କନ୍ଦେଇ ବିଦା କଲ ବିନା ପଇସାରେ। ସେତେବେଳେ ମୁଁ ବି ଦୌଡ଼ିଛି, କେସ୍ କରିବା ପାଇଁ ବି ବାହାରିଛି, ତୁମ ପାଟିକି ନିଆଁ ଲଗେଇ ଦେବି ବୋଲି ବାହାରିଥିଲି। ସବୁ ହାରାସ ହେଇଗଲା। ଆଉ ଆଜି କଣ ଭଦ୍ର ଭଳି ବାହାରି ପଡୁଛ? ଗୋଟେ କଳାକାର, ଭାଇରାଲ କଳାକାରକୁ ବଦନାମ କରୁଛ। ଓଡ଼ିଶାରେ ଯୋଉ ଦର୍ଶକ ଈଶ୍ୱର ତାଙ୍କୁ ଭଲ ପାଉଥିଲେ, ତାଙ୍କ କଳାକୁ ଭଲ ପାଉଥିଲେ, ତାଙ୍କୁ କଣ ଏତେ ବଦନାମ କରୁଛ? ତମକୁ କିଏ ଦେଇଥିଲା, ସାହସ ଦେଇଥିଲା? ମାଲିକ ହେଲେ ବୋଲି, ବଡ କୋଟିପତି ଅଛି ବୋଲି ତୁମେ କଣ ପାଇଁ ପିୟୁଷକୁ 70 ଲକ୍ଷ ଟଙ୍କା ଦରମା କରୁଥିଲ? କଣ ପାଇଁ ପିୟୁଷକୁ ତୁମେ 70 ଲକ୍ଷ ଟଙ୍କା ଦରମା କରୁଥିଲ? ତମ ପାଖରେ ଏକା ପଇସା ଅଛି, ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ମାଲିକ କେହି ନାହାନ୍ତି? କଣ ପାଇଁ ଏତେ ଦଉଥିଲ? ପ୍ରଥମ କୋଶ୍ଚିନ୍। ତମେ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ କଳାକୁ ଭଲ ପାଅ ଦର୍ଶକ, not ମାଲିକ। ଦର୍ଶକ ହେଇକି ରୁହ। ଆଉ ଯଦି ମାଲିକ ହେଲ, ପଇସା ଅଛି, ପ୍ରଥମେ କଳାକାରଙ୍କୁ ଚିହ୍ନ, ମଣିଷ ଚିହ୍ନ, ମଣିଷ ଚିହ୍ନ, ତାପରେ ଯାତ୍ରା ପାର୍ଟି କରିବ। ପଇସା ଥିଲେ ବଡ ପାର୍ଟି, ଜିନିଷ ଲାଇଟ୍ ସାଜସଜା କରିଦେଲେ ବଡ ପାର୍ଟି ହୁଏନି। ପ୍ରଥମେ ଏ କ୍ଲାସ ହବାକୁ ପଡିବ, ପ୍ରଥମ ସୁପର ହବାକୁ ପଡିବ ନିଜେ। କଣ ଭଦ୍ରମୁଖା ଦେଉଛ ଓଡ଼ିଶାର ଦର୍ଶକଙ୍କୁ? ବର୍ତ୍ତମାନ ନିଜ ଫଟୋଟାକୁ ବାହାର କରିଦେଇ, ସେତେବେଳେ ଆସୁନଥିଲ ଯେତେବେଳେ ମତେ ବିନା ପଇସାରେ ବିଦା କରିଥିଲ। ମୁଁ କାନ୍ଦୁଥିଲି ସୋସିଆଲ ମିଡିଆରେ। ମୋ ପରିବାର ଭାସି ଯାଇଛି, 7 ମାସ ହେଲାଣି ଆଜିକି। ମୋ ପରିବାରର ଆଖିର ଲୁହ ଅଛି। ମୁଁ ଆଜି ଏଇଥିପାଇଁ ଆସିଲି ତୁମ ମିଡିଆ ସାମ୍ନାକୁ, ତୁମ ବିରୁଦ୍ଧରେ କହିବା ପାଇଁ। ଓଡ଼ିଶା ଦର୍ଶକ ଜାଣନ୍ତୁ ତୁମ ଭଦ୍ର ମୁଖା ତଳେ କେତେ ବଡ ଭୟଙ୍କର ରୂପ ଲୁଚି ରହିଛି। ଭଦ୍ର ଦେଖାଉଛ ତୁମେ ବା ଯାତ୍ରା ସିଂହବାହିନୀ ନେଇକି କରିଥିଲ କାହ୍ନା ଆଉ ଟିକି, ସୁପର ଯୋଡି ଓଡ଼ିଶାର ଯାତ୍ରା। କାହିଁ, ତାଙ୍କ କଳା କଣ ଭଲ ଲାଗୁନି ଦର୍ଶକକୁ? ତୁମେ ନେଇ ପାର୍ଟି କରିଥିଲ ତାଙ୍କ ପାଇଁ। କଣ ପାଇଁ ତାକୁ ବିଦା କଲ? ତାଙ୍କ ପାଇଁ ବିଦା କରିଦବ? ମା ସାରଳା ଛୁଆ ସେ କାହ୍ନା, ଆଶୀର୍ବାଦ ନେଇକି ଯାଇଥିଲା, ସିଂହବାହିନୀ କରିଥିଲା। ଯଦି ଆଜି ସିଂହବାହିନୀ ଏ ପର୍ଯ୍ୟନ୍ତ ପଡିଛି, କେବଳ ତାରି ପାଇଁ। ତାକୁ ବିଦା କରିଦବ, ଭାଇରାଲ କଳାକାରକୁ ରଖିବ ପିୟୁଷକୁ? ଜଗନ୍ନାଥ ଅଛନ୍ତି ପାଢୀ ବାବୁ, ଜଗନ୍ନାଥ ଅଛନ୍ତି। ମୋ ଡାକ ଜଗନ୍ନାଥ ଶୁଣିଛନ୍ତି। ମତେ କନ୍ଦେଇଛ, ପାଗଳ କରିଦେଇଛ, ହାରାସମେଣ୍ଟ କରିଦେଇଛ। ମୋ 30 ବର୍ଷ ଯାତ୍ରା ଜୀବନରେ ଗୋଟେ କଳଙ୍କ ଲଗେଇ ଦେଇଛ। ମତେ ବର୍ତ୍ତମାନ କୋଉ ପାର୍ଟି ନଉନାହାନ୍ତି। କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ। ମୋ ଭିତରେ ଥିବା କଳାକୁ ମୁଁ ଯାତ୍ରା ଜଗତରେ ଦେଖିବା ପାଇଁ ଆଉ ବଡ ଅନୁଷ୍ଠାନରେ ଚାକିରି ନାହିଁ ମୋର, କେବଳ ତମରି ପାଇଁ। କାହିଁକି ନା ତମେ ମୋ ପଛଆଡେ ଗୋଟେ ଷ୍ଟାମ୍ପ ମାରିଦେଲ, ପାରୁନି। କଣ ପାରୁନି? କଣ ସେଠି ଇଏ କରିବାକୁ ପଡୁଥିଲା, ପାରୁନଥିଲି? ଭଦ୍ରମୁଖା ଦେଖାଉଛ। ପିୟୁଷ ବାବୁ ମୋ ଠାରୁ 55 ଲକ୍ଷ, ମୋ ମୋ କଣ କହୁଥିଲି ଟି ଜାଣିଛ? ଚୁପଚାପ ଯେମିତି, ଯଦି ପଇସା ଦେଇଛ, ଯଦି ଗାଡି ଦେଇଛ, ତାକୁ ଫେରେଇବା ବାଟର ଗୋଟେ ସମାଧାନ କର। ଆଉ ପିୟୁଷ ତ୍ରିପାଠୀକି ଭୁଲି ଯାଅ। ଖାଲି ପିୟୁଷ ତ୍ରିପାଠୀ ନୁହଁ ମ, ଓଡ଼ିଶାରେ ଏମିତି ଯୋଉ ଭାଇରାଲ କଳାକାର ଅଛନ୍ତି, ତମ ଅନୁଷ୍ଠାନକୁ ଯିବା ପାଇଁ ବି ସେ ଚାହୁଁନାହାନ୍ତି। ତମକୁ ଦେଖିଲା ଆଉ ଘୃଣା କରୁଛନ୍ତି। ତମେ ସେଇଭଳିଆ ଭଦ୍ର ମୁଖା ତଳେ ଜଣେ ଗୋଟେ ଅଭଦ୍ର, ମାନେ କଣ ସେଟାକୁ କୁହନ୍ତି, ଅତି ଛୋଟ ଲୋକ ଯାହାକୁ କୁହନ୍ତି, ଗରିବୀ ଟାଉଟର। ତମେ ଗରିବୀ ଟାଉଟର, ଭଦ୍ରମୁଖା ଦେଖେଇଦେଲ। ମୁଁ ଓଡ଼ିଶା ଦର୍ଶକଙ୍କୁ ଖାଲି ଏତିକି କହିବି, ଆପଣମାନେ ହେଲେ ଆମର ଦେବତା। ଆପଣମାନେ ଯୋଉଟା ପସନ୍ଦ କରିବେ ସେଇଟା ଠିକ। ପ୍ରକୃତରେ ଏ ମାଲିକ ଠିକ ନା ସେ କଳାକାର ଠିକ, ଏଇଟା ଆପଣମାନେ ବିଚାର କରନ୍ତୁ। କାହିଁକିନା ଏଇ ମାଲିକ, ଆପଣମାନେ ଜାଣିଛନ୍ତି, ବିଗତ 7 ମାସ ପୂର୍ବରୁ ମୁଁ ସୋସିଆଲ ମିଡିଆରେ ଆଜ୍ଞା କାନ୍ଦିଛି, ମୋ ପରିବାର କାନ୍ଦିଛି। ମୋ 30 ବର୍ଷ 30 ବର୍ଷ ମାଇକ୍ରୋଫୋନ ଧରି ଆଙ୍କରିଂ କରିବା ପରେ ଏ ଲୋକ ମତେ ଲୋଭ ଦେଖେଇ ଡାକି ନେଇଥିଲା। ଏଇ ପାଢୀ, ପାଢୀ ଆଉ ଠକ, ଟାଉଟର, ଦଲାଲ। ବିଚାର କରନ୍ତୁ, ଆଜି ଗୋଟେ ଭାଇରାଲ କଲା ପରେ ନିଜ ସୋସିଆଲ ମିଡିଆକୁ ଚାଲି ଆଇଲା। ଆଉ ସେତେବେଳେ କଣ ଘରେ ଲୁଚିଥିଲା ଘରେ? କାହିଁକି ନା ମୁଁ ଗୋଟେ ଛୋଟ କଳାକାର, ଗରିବ, ମୋ ପାଖରେ ନାହିଁ, କିଛି କରିପାରିବିନି। ଅପେକ୍ଷା କର, ମୁଁ କିଛି କରିବିନି, ସ୍ୱୟଂ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ମଉଡମଣି ଜଗନ୍ନାଥ ତତେ କ୍ଷମା ଦେବେନି। ସେଇ ମନ୍ଦିରକୁ ଡାକିକି ନେଇ ସେଇଠି ଶପଥ କରି କେମିତି ଖେଳ କଲେ ଜଗନ୍ନାଥ ଦେଖିଲୁ। ୱେଟ୍, ଆହୁରି ବି ଆଗକୁ ହଟିବ। ସେ ପାଟି ବନ୍ଦ କରିଦେ, ନହେଲେ ଗୋଟେ ଛୋଟ ମାଳେଇ ପାଟି କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।